ସକାଳୁ ଆଜି ବନେଇଲି ଚୁଡ଼ା ବାଦାମ ଭଜା, କାରଣ ମୋର ମନେ ପଡ଼ିଗଲା ହଷ୍ଟେଲ ଲାଇଫ୍ କଥା। ପାଖରେ କିଛି ଥାଉ ବା ନଥାଉ, ଏଇ ଜିନିଷଟା ସବୁବେଳେ ଥିବ। ଓ ବ୍ରେକଫାଷ୍ଟରେ ପିଆଜ ପକା ପିଠା ଟିକେ ମୋର କରିଲି। ଯେହେତୁ ସକାଳେ ରୋଷେଇରୁ ଟିକେ ଆରାମ ମିଳିଥିଲା, କେହି କହିବା ଆଗରୁ ଲଞ୍ଚରେ ଭାତ, ପାଳଙ୍ଗ ଶାଗ ଡାଲମା, ମିକ୍ସ ଭଜା, ଶିମ୍ବରାଇ ଓ ବାଇଗଣ ଚିପ୍ସ ବନେଇଲି। କାରଣ ମୁଁ ଜାଣିଥିଲି, ଆଜି ଯେହେତୁ ଛୁଟି ଦିନଟା, ନନଭେଜ୍ ନାହିଁ, ଭେଜ୍ରେ ଭଲ ଟିକେ ଦରକାର। ସନ୍ଧ୍ୟା ହେବାରୁ ପୁଅ କହିଲା, "ମାମା, ଆଜି କ'ଣ ରୋଷେଇ ହେବ?" ମୁଁ କହିଲି, "ଦେଖିବା, କ'ଣ ଗୋଟେ କରିଦେବା।" ସେ କହିଲା, "କ'ଣ ନନଭେଜ୍ କିଛି ହେବନି?" ମୁଁ କହିଲି, "ନା ନା, ରାତିରେ କିଏ କରୁଛି ଧୁଆ ଧୁଇ? ବହୁତ କଷ୍ଟ।" ଆମ କଥା ବାପାଙ୍କ କାନରେ ପଡ଼ିଗଲା ଓ ସାଙ୍ଗେ ସାଙ୍ଗେ କହିଲେ, "ଠିକ୍ ଅଛି ବାବାନି, ମାମାକୁ କୁହ କିଛି କରିବନି, ଦେଖିବା କିଛି ଗୋଟେ ମଗେଇଦେବା।" ଏକଥା ଶୁଣୁ ଶୁଣୁ ସେ ଚାଲି ଆସିଲା ଓ ସଙ୍ଗେ ସଙ୍ଗେ ଜୋମାଟୋ, ସ୍ୱିଗି ସବୁଥିରେ ସର୍ଚ୍ଚ କରି ଡିସାଇଡ଼୍ କଲା ଯେ ଆଜି ବିରିୟାନୀ ବାଇ କିଲୋରୁ ହାଣ୍ଡି ବିରିୟାନୀ ଓ ତନ୍ଦୁରୀ ଚିକେନ୍ ମଗା ହେବ। ଆମ ଡିନର୍ ରେଡ଼ି। ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେଲୁ, କାରଣ ଜଲ୍ଦି ଖାଇବା ଭଲ, ଲେଟ୍ ନାଇଟ୍ରେ ଖାଇବା ଭଲ ନୁହେଁ। ଖାଇସାରିଲା ପରେ ରାଗ ଲାଗିବାରୁ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ପୁଣି ଦେଖା ହେବ ନେକ୍ସଟ ସର୍ଟସ। ସକାଳୁ ଆଜି ବନେଇଲି ଚୁଡ଼ା ବାଦାମ ଭଜା, କାରଣ ମୋର ମନେ ପଡ଼ିଗଲା ହଷ୍ଟେଲ ଲାଇଫ୍ କଥା। ପାଖରେ କିଛି ଥାଉ ବା ନଥାଉ, ଏଇ ଜିନିଷଟା ସବୁବେଳେ ଥିବ। ଓ ବ୍ରେକଫାଷ୍ଟରେ ପିଆଜ ପକା ପିଠା ଟିକେ ମୋର କରିଲି। ଯେହେତୁ ସକାଳେ ରୋଷେଇରୁ ଟିକେ ଆରାମ ମିଳିଥିଲା, କେହି କହିବା ଆଗରୁ ଲଞ୍ଚରେ ଭାତ, ପାଳଙ୍ଗ ଶାଗ ଡାଲମା, ମିକ୍ସ ଭଜା, ଶିମ୍ବରାଇ ଓ ବାଇଗଣ ଚିପ୍ସ ବନେଇଲି। କାରଣ ମୁଁ ଜାଣିଥିଲି, ଆଜି ଯେହେତୁ ଛୁଟି ଦିନଟା, ନନଭେଜ୍ ନାହିଁ, ଭେଜ୍ରେ ଭଲ ଟିକେ ଦରକାର। ସନ୍ଧ୍ୟା ହେବାରୁ ପୁଅ କହିଲା, "ମାମା, ଆଜି କ'ଣ ରୋଷେଇ ହେବ?" ମୁଁ କହିଲି, "ଦେଖିବା, କ'ଣ ଗୋଟେ କରିଦେବା।" ସେ କହିଲା, "କ'ଣ ନନଭେଜ୍ କିଛି ହେବନି?" ମୁଁ କହିଲି, "ନା ନା, ରାତିରେ କିଏ କରୁଛି ଧୁଆ ଧୁଇ? ବହୁତ କଷ୍ଟ।" ଆମ କଥା ବାପାଙ୍କ କାନରେ ପଡ଼ିଗଲା ଓ ସାଙ୍ଗେ ସାଙ୍ଗେ କହିଲେ, "ଠିକ୍ ଅଛି ବାବାନି, ମାମାକୁ କୁହ କିଛି କରିବନି, ଦେଖିବା କିଛି ଗୋଟେ ମଗେଇଦେବା।" ଏକଥା ଶୁଣୁ ଶୁଣୁ ସେ ଚାଲି ଆସିଲା ଓ ସଙ୍ଗେ ସଙ୍ଗେ ଜୋମାଟୋ, ସ୍ୱିଗି ସବୁଥିରେ ସର୍ଚ୍ଚ କରି ଡିସାଇଡ଼୍ କଲା ଯେ ଆଜି ବିରିୟାନୀ ବାଇ କିଲୋରୁ ହାଣ୍ଡି ବିରିୟାନୀ ଓ ତନ୍ଦୁରୀ ଚିକେନ୍ ମଗା ହେବ। ଆମ ଡିନର୍ ରେଡ଼ି। ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେଲୁ, କାରଣ ଜଲ୍ଦି ଖାଇବା ଭଲ, ଲେଟ୍ ନାଇଟ୍ରେ ଖାଇବା ଭଲ ନୁହେଁ। ଖାଇସାରିଲା ପରେ ରାଗ ଲାଗିବାରୁ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ପୁଣି ଦେଖା ହେବ ନେକ୍ସଟ ସର୍ଟସ।